ଥିଲା ନିର୍ବାଚନ ଆଚରଣ ବିଧି। ଦେଶରେ ନିର୍ବାଚନ ସରିବା ପରେ ଆଦର୍ଶ ଆଚରଣ ବିଧି ହଟାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ମାର୍ଚ୍ଚ 16 ତାରିଖରୁ ଆଚରଣ ବିଧି ଲାଗୁ ହୋଇଥିଲା। ଭାରତ ସମ୍ବିଧାନର ଧାରା 324 ଅନୁଯାୟୀ ରାଜ୍ୟ ବିଧାନମଣ୍ଡଳ ତଥା ସଂସଦରେ ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ ନିର୍ବାଚନ କମିଶନ ଆଚରଣ ବିଧି ଲାଗୁ କରିଥିଲେ। ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ଆରମ୍ଭ କରି ନିର୍ବାଚନ ଶେଷ ହେବା ଯାଏଁ ଆଚରଣ ସଂହିତା ଲାଗୁ କରିଥାନ୍ତି ନିର୍ବାଚନ କମିଶନ। ଏହା ପୂର୍ବରୁ ଆଜି ନିର୍ବାଚନ କମିଶନ ପକ୍ଷରୁ ସାଇନିଂ ସେରିମନି ପରେ ରାଷ୍ଟ୍ରପତିଙ୍କୁ ନୋଟିଫିକେସନ ପ୍ରଦାନ କରିଥିଲେ ନିର୍ବାଚନ କମିଶନର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।